ଆସନ୍ତୁ ଶିଖିବା ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ସାଧାରଣ ଜ୍ଞାନ ବା ଜେନେରାଲ ନଲେଜ। ତ ଚାଲନ୍ତୁ ଆରମ୍ଭ କରିବା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ହେଉଛି ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ, ଭାରତର ସବୁଠାରୁ ଦୀର୍ଘ ନଦୀର ନାମ କ'ଣ? ଉତ୍ତର ହେଉଛି ଗଙ୍ଗା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତର ରାଜଧାନୀ କେଉଁଠି? ଉତ୍ତର ହେଉଛି ନୂଆଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ଉତ୍ତର ହେଉଛି ଦୀପାବଳି। ନେକ୍ସଟ କ୍ୱେଶ୍ଚନ, କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ସେ ହେଉଛି ଉତ୍ତରରେ ଓଟ ବା ଉଣ୍ଟ। ନେକ୍ସଟ କ୍ୱେଶ୍ଚନ, ଭାରତର ଜାତୀୟ ଫୁଲର ନାମ କ'ଣ? ଫୁଲଟି ହେଉଛି ପଦ୍ମ ଫୁଲ, ଉତ୍ତରରେ ପଦ୍ମ ଫୁଲ। ନେକ୍ସଟ କ୍ୱେଶ୍ଚନ, ଗୋଟିଏ ସପ୍ତାହରେ କେତେ ଦିନ? ଉତ୍ତର ହେଉଛି 7 ଦିନ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତରେ ଆମ ଜାତିର ପିତା ଭାବରେ କିଏ ଜଣାଶୁଣା? ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଉତ୍ତର ହେଉଛି ମାଉଣ୍ଟ ଏଭରେଷ୍ଟ।